ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ଯୋହନ ଲିଖିତ ସୁସମାଚାର 5 ପର୍ବ 9 ପଦରୁ 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଉ ବାକି ଥିବା ବିଷୟକୁ ଆମେ ଆଗାମୀ ଦିନମାନଙ୍କରେ ଆମେ ଶିକ୍ଷା ଲାଭ କରିବା। କିନ୍ତୁ ଆଜି ଆମେ ଦେଖିବା ଯେ ସେହି ଘଟଣାରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଲା ଯେତେବେଳେ ବିଶ୍ରାମ ବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି 38 ବର୍ଷର ରୋଗୀକୁ ସୁସ୍ଥ କଲେ। ସେତେବେଳେ ଫାରୂଶୀ ଆଉ ସାଦୁକୀମାନେ ବିଶ୍ରାମ ବାରର ବିଧି ଲଙ୍ଘନ କଲେ ବୋଲି କି ପ୍ରକାର ସଦାପ୍ରଭୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରତିକ୍ରିୟା କରୁଛନ୍ତି, ସେ ବିଷୟକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ସେହି 5 ପର୍ବର 9 ପଦରୁ 13 ପଦକୁ ଆମେ ଲକ୍ଷ୍ୟ କରିବା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମ ବାର, ଖଟିଆ ବହି ନେଇଯିବା ତୁମ୍ଭର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମ୍ଭର ଖଟିଆ ଘେନି ଚାଲ। ସେମାନେ ତାହାକୁ ପଚାରିଲେ, ତୁମ୍ଭର ଖଟିଆ ଘେନି ଚାଲ ବୋଲି ଯେ ତୁମ୍ଭକୁ କହିଲା ସେ ଲୋକ କିଏ? କିନ୍ତୁ ସେ କିଏ ତାହା ସେହି ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଆଗୋଚରରେ ଚାଲି ଯାଇଥିଲେ। ଆମେ ଏଠାକୁ ଲକ୍ଷ୍ୟ କରିପାରିବା ପାରୁଛୁ କି ଯୀଶୁ ସେହି ବିଶ୍ରାମ ବାରରେ, ଅର୍ଥାତ୍ ଯାହାକୁ ବର୍ତ୍ତମାନ ରବିବାର ବୋଲି ପାଳନ କରାଯାଏ, ମାତ୍ର ଯିହୁଦୀମାନେ ଶନିବାର ଦିନକୁ ପାଳନ କରୁଥିଲେ, କାରଣ ସେହି ଲୋକ ବିଶ୍ରାମ ବାରରେ ତାହାର ଖଟିଆକୁ ବହି ଚାଲିଥିଲା। ଏହି ଯିହୁଦୀ ନେତାମାନେ କେତେ କୁଟିଳ ପ୍ରକୃତିର ଲୋକ ଥିଲେ, କାରଣ ଏହି ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ବିଶ୍ରାମ ବାରରେ କୌଣସି କାର୍ଯ୍ୟ କରିବାକୁ ନିଷେଧ କରାଯାଇଥିଲା। ଯୀଶୁ ଯେ ଏହା କରିବା ଦ୍ୱାରା ବିଶ୍ରାମ ବାରରେ ବିଧି ଲଙ୍ଘନ କଲେ ତାହା ନୁହେଁ, ମାତ୍ର ଯେଉଁ ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ଧାର୍ମିକ ବୋଲି ଗଣିତ ହୋଇପାରିଲା ନାହିଁ, ମାତ୍ର ପାପୀ ବୋଲି ଗଣିତ ହେଲା, ସେହି ପାପରୁ ଉଦ୍ଧାର କରି ଓ ଜଣେ ବ୍ୟକ୍ତିର ଜୀବନକୁ ରକ୍ଷା କରିବା ଦ୍ୱାରା ଯୀଶୁ ଯେ ବ୍ୟବସ୍ଥାକୁ ଲଙ୍ଘନ କରିଥିଲେ ତାହା ନୁହେଁ, ବରଂ ବ୍ୟବସ୍ଥାକୁ ତାହାଙ୍କ ଜୀବନରେ ସଫଳ କରିଥିଲେ। ଆଉ ଦେଖିପାରୁଛୁ 5 ପର୍ବର 14 ଆଉ 15 ପଦକୁ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାହାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ସେହି ଲୋକ ଚାଲିଯାଇ ଯେ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା। ଯୀଶୁ ସେହି ଲୋକର ଆତ୍ମିକ ରୋଗକୁ ସୁସ୍ଥ କରୁଛନ୍ତି। ପ୍ରକୃତରେ ସେହି ବେଥସେଦା ପୋଖରୀ ନିକଟରେ ସେ ଶାରୀରିକ ଭାବେ ସୁସ୍ଥତା ପାଇଥିଲା, ମାତ୍ର ଏହି ମନ୍ଦିରରେ ସେ ଆତ୍ମିକ ଭାବେ ସୁସ୍ଥତା ପାଇଥିଲା। ମାତ୍ର ସେମାନେ ଯୀଶୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ଇଚ୍ଛା କରନ୍ତି ନାହିଁ, ନିଜର ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି ନାହିଁ। ଆଜି ମଧ୍ୟ ଏହି ପ୍ରକାର ଅନେକ ଘୃଣିତ କରିବା ଲୋକ ଖ୍ରୀଷ୍ଟ ପରିବାର ଭାଇ ଭଉଣୀମାନଙ୍କୁ ଅଛନ୍ତି, କିନ୍ତୁ ସେମାନେ ପାପରୁ ଉଦ୍ଧାର ପାଇବାକୁ କେବେ ବି ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି କି? ଆମେ ନିଜକୁ ପଚାରିବାର ଅଛି। ଆଜି ଯଦି ଆପଣ ନିଜ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ସତ ଚେଷ୍ଟା କରି ବିଫଳ ହେଉଅଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଜଣେ କେବଳ ସୁସ୍ଥତା ଦେଇପାରନ୍ତି, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣଙ୍କୁ ସେ କେବଳ ଶାରୀରିକ ଭାବେ ସୁସ୍ଥତା ଦେବେ ନାହିଁ, ମାତ୍ର ସେଥି ସଙ୍ଗେ ସଙ୍ଗେ ଆତ୍ମିକ ଭାବେ ମଧ୍ୟ ସୁସ୍ଥତା ଦେବେ। ଅର୍ଥାତ୍ ନିଜ ପାପ ରୋଗରୁ ଆପଣଙ୍କୁ କ୍ଷମା ଦେଇ ଉଦ୍ଧାର କରିବେ। ଆପଣ ଆତ୍ମିକ ଭାବେ ନିଶ୍ଚୟ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। କାରଣ ଆମ୍ଭମାନଙ୍କ ଶରୀର ଠାରୁ ଆମ୍ଭମାନଙ୍କର ଆତ୍ମାର ଉଦ୍ଧାର ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେମିତି ସେମିତି ତ ଆମେ ଶରୀରରେ ବଞ୍ଚିଯିବା, କିନ୍ତୁ ଆତ୍ମାର ଆମେ କି ପ୍ରକାର ବଞ୍ଚିତ ହେବା, ଏହା ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ବିଶ୍ୱାସ ଭାଇ ଭଉଣୀମାନଙ୍କ ନିମନ୍ତେ ତାହା ଉତ୍ତମ କାର୍ଯ୍ୟ ଅଟେ, କାରଣ ଶାରୀରିକ ରୋଗ କେବଳ ଶରୀରକୁ କ୍ଷୟ କରେ, ମାତ୍ର ଆତ୍ମିକ ରୋଗ ଉଭୟକୁ କ୍ଷୟ କରେ। ଆତ୍ମିକର ଯଦି ଆମେ ରୋଗ ଅଛୁ, ଦୁର୍ବଳତା ଅଛି, ତାହେଲେ ବିଶ୍ୱାସ ନଥିବା ଯୋଗୁଁ ସେ ପ୍ରକାର ହୁଏ। ତାହେଲେ ଆମେ ସବୁ ଶରୀର ମଧ୍ୟ ସବୁ ଯେତିକି ବି ମନୁଷ୍ୟ ଭ୍ରଷ୍ଟ ହୋଇଯାଇପାରିବ। ତେଣୁ ଆତ୍ମିକ ରୋଗରୁ ସୁସ୍ଥତା ପାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମେ ଆତ୍ମିକ ବିଷୟଟାରୁ ଆମେ ସୁସ୍ଥତା ପାଇଛୁ କି ନାହିଁ, ତାହେଲେ ପାଇନଥିଲେ। ଆଜିଠୁ ଆମେ ଆତ୍ମିକ ଭାବରେ ସୁସ୍ଥତା ହେବା ଆବଶ୍ୟକ ମୋର ପ୍ରିୟମାନେ। ଯେହେତୁ ସେ ଈଶ୍ୱରଙ୍କ ପୁତ୍ର ବୋଲି ନିଜକୁ ପରିଚୟ ଦେଇ ଈଶ୍ୱରଙ୍କ ସହିତ ନିଜକୁ ସମାନ କରୁଥିଲେ, ସେ ଯେ କେବଳ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଥିଲେ, ସେଥିପାଇଁ ସେ ଈଶ୍ୱରଙ୍କ ପୁତ୍ର ବୋଲିକି ସେ ସମ୍ମାନ ନିଜକୁ କରୁଥିଲେ। ତାହେଲେ ତାଙ୍କ ପାଖରେ ଅନେକ ଅନେକ ବିଷୟ, ଉତ୍ତମ ଉତ୍ତମ ବିଷୟ ଆଉ ଅନେକ ଅନେକ ପୀଡ଼ିତମାନଙ୍କୁ ମଧ୍ୟ ସୁସ୍ଥତା ଦେଲା ସତ୍ତ୍ୱେ, ଆଉ ସେ ତାହା ତ କିଛି ନୁହଁ, ସେ ମୃତ୍ୟୁକୁ ଜୟ କରିଲା ପରେ ମଧ୍ୟ ଆଜିର ଲୋକମାନେ ତାହାଙ୍କୁ ଚିହ୍ନିବାଟା ବହୁତ କଷ୍ଟକର ହେଉଛି। ଏଥିପାଇଁ ଆମେ ଯେଉଁମାନେ ଆମେ ପ୍ରଭୁଙ୍କୁ ଖ୍ରୀଷ୍ଟଙ୍କୁ ଜାଣିଛୁ, ଉତ୍ତମ ରୂପେ ଜାଣିବା ଆଉ ଅନ୍ୟମାନଙ୍କୁ ନ କହିବା ପାରୁ, କିନ୍ତୁ ନିଜ ପ୍ରତିଜନମାନଙ୍କୁ, ନିଜ ପ୍ରତିବାସୀମାନଙ୍କୁ ବହୁତ କିଛି କହିବାର ଅଛି ମୋର ପ୍ରିୟମାନେ। ଆଉ ସେମାନେ ଯେ ଅନେକ ଅନେକ ଜାଗାରେ କହିବେ, ଏହା ହେଉଛି ଆମମାନଙ୍କର ସୁସମାଚାରର ଲକ୍ଷ୍ୟ ଅଟେ। ଏହି ପଠିତ ବାକ୍ୟ ଦେଇ ସଦାପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।